ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଯେଉଁ ବାପ ପୁଅ ଆଗରେ ଆଗରେ ଚାଲିଛନ୍ତି ନା, ତ କ୍ୟାମେରାମ୍ୟାନ୍ଟା ମୁଁ ଥିଲି। ତ ଏଇଟା ବାଲେଶ୍ୱର ମାର୍କେଟ ଭିତରେ ଆମେ ବାପ ପୁଅ ମା ସବୁ ଚାଲିଥିଲୁ। ଗଲା ସମୟରେ ଓଭରବ୍ରିଜ୍ ପାଖରେ 20 ଟଙ୍କାର କୁରକୁରି ପ୍ୟାକେଟ୍ ନେଇକି ଘରକୁ ପଳେଇ ଆସିଥିଲେ। ଆଉ ସେଇ କୁରକୁରି ପ୍ୟାକେଟ୍କୁ ମୁଁ ଏବେ ତେଲ କରେଇରେ ପକେଇକି ଛାଣିବି, କାହିଁକିନା ଡକ୍ଟର ସନୁକୁ ମନା କରିଥିଲେ କୌଣସି ଜରି ପ୍ୟାକେଟ୍ ଖାଇବା ପାଇଁ। ତ ଯେହେତୁ ଛୋଟ ପିଲା, ତ ସେଥିପାଇଁ ମୁଁ ଏଇ କୁରକୁରି ନେଇ ଆସିକି ଘରେ ଛାଣିକି ତାକୁ କରିକି ଦେବି। ଛୋଟ ଛୁଆ ନା, ତା ମନକୁ ସବୁବେଳେ ଊଣା କରିବାଟା ଠିକ୍ ହେବନି। ତ ଏଇଠି ମୁଁ କୁରକୁରି ସବୁ ଛାଣାଛୁଣି କରିଦେଲି। ଆଉ ଏଇ ତେଲ କରେଇରେ ପକେଇଲା ମାନେ ହାଲକା ଜାଳରେ ହିଁ ଏଇଟା ହେବ। ତାପରେ ଏଇଟା ପକେଇ ସାରିଲା ପରେ ୟା ଦେହରେ ଗୋଟେ ମସଲା ଦେଇଥିଲା, ଯେଉଁଟା ନେଇଥିଲା 10 ଟଙ୍କା। ତ ସେଇ ମସଲାଟାକୁ ମୁଁ ଆ ସହିତ ଗୋଳାଗୋଳି କରିଦେବି। ତ ଏଇ ଯେତେବେଳେ ଛାଣାଛୁଣି କରିସାରିଲି, ତ ମୁଁ ଆମ ଘରେ ଗୋଟେ ଡବା ଥିଲା, ଆଉ ସେଇ ଡବାଟାରେ ଏଇ ସବୁ ପୂରେଇ ଦେଲି। ଆଉ ତାପରେ ସେ ମସଲା ପକେଇ ଦେଇକି ଏମିତି ଘାଣ୍ଟି ଦେଲି। ବାହାରେ ଯଦି ଗୋଟେ ଢମାରେ କି ଗୋଟେ ବେଲାରେ ଆମେ ଘାଣ୍ଟିଥାନ୍ତେ, ତ ବେଲା ଚାରିପଟ ଲାଗିଯାଇଥାନ୍ତା। ତ ସେଥିପାଇଁ ଏଇ ଡବା ଭିତରେ ହିଁ ସବୁ ପୂରେଇ ଦେଇକି, ମସଲା ପକେଇ ଦେଇ ଗୋଳାଗୋଳି କରିଦେଲି। ଏଇ କୁରକୁରି ଖାଇବା ପାଇଁ ନା ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି, ଆଉ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ। ମୋତେ ବି ଭଲ ଲାଗେ। ଆପଣମାନଙ୍କୁ ଏଇ କୁରକୁରି ଖାଇତେ ଭଲ ଲାଗେ କି ନାହିଁ, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆପଣମାନେ ଢେର ସାରା ମୋତେ କମେଣ୍ଟରେ ବି ବହୁତ କଥା ପଚାରୁଛନ୍ତି। ଚେଷ୍ଟା କରିବି ଗୋଟେ ଗୋଟେ ତାର ଆନ୍ସର୍ ଦେବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଯଦି ଏ କେଉଟ ଘର ବୋହୂ ଦି ପାଦ ଆଗକୁ ଯାଇପାରିବ, ତାହେଲେ ଆପଣଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିଯିବି। ତ ଏଇଠି ମୋର କମ୍ପ୍ଲିଟ୍ ହେଇଗଲା କୁରକୁରି। ତ କୁରକୁରେ ମସଲା ପକାପକି ସରିଲା ପରେ ଡବାରେ ମୁଁ ଗାଜି ଗୁଜାକି ତାକୁ ରଖିଦେଲି। ଆଉ ଏଇଠି କୁରକୁରି କୁରକୁରି ରେଡ଼ି ହେଇଗଲା ପରେ ପ୍ରଥମେ ମୋ ପୁଅ ଟିକେ ଖାଇ ଦେଇଥିଲା। ତାପରେ ମୁଁ ଟିକେ ପାପଡ଼ ଛଣାଛୁଣି କରିଦେଲି। ତାପରେ ଆମେ ଭାତ ଖାଇତେ ବସି ପଡ଼ି। ଆଉ ପ୍ରତ୍ୟେକ ଦିନ ଆମେ ଦି ଯା ହିଁ ବସିକି ଭାତ ଖାଉ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ କମେଣ୍ଟ ବି କରିଛନ୍ତି। ରହୁଛି ନା।